ରଚନାର କବିତାୟନରେ ଏଥର ଶୁଣିବା କବି ସୂର୍ଯ୍ୟ ମିଶ୍ରଙ୍କ କବିତା ସଂକଳନ ପାଗଳ ପ୍ରେମିକ ଦଳରୁ ଗୋଟିଏ କବିତା। କବିତାର ଶୀର୍ଷକ ସ୍ୱପ୍ନ ଅଧିବାସ। ମରୀଚିକାର ପରମ ସମ୍ଭାବନା ଓ ଅଧାଲେଖା କବିତାକୁ ଓହ୍ଲାଇ ପାରୁନଥିବା ଶବ୍ଦଟିଏ ପରି ତୁମେ ଏବେ ଦୂରରେ। ପତଳା ପବନ ଓ ଜହ୍ନଭିଜା ରାତି ମଝିରେ ସାଙ୍କୁଡ଼ି ଯାଇଥିବା ଆମର ଆଲିଙ୍ଗନ, ତୁମର ଅପେକ୍ଷା ଓ ମୋ ଅନୁପସ୍ଥିତି ଭିତରେ ପ୍ରେମର ମିଠା ଜହରକୁ ହଜମ କରିବା ପାଇଁ ନିଗିଡ଼ିଥିବା ତୁମର ଲୁହ ଓ ମୁଁ ଥୁ ଥୁ କରି ଫିଙ୍ଗିଥିବା ଅହଙ୍କାର ତଳେ ଗୁଣୁଗୁଣଉଥିବା ନିଃସ୍ୱ ପ୍ରତିଶ୍ରୁତି, ଏତେ ସବୁ ଐଶ୍ୱର୍ଯ୍ୟକୁ ତୁଚ୍ଛ କରି ତୁମେ ଦୂରରେ ଦେଖୁଛ ସୂର୍ଯ୍ୟୋଦୟ, ଶୁଣୁଛ ସ୍ମୃତି ଗୀତ, ମାପି ଚାଲିଛ ନୀରବତାର ସାତ ତାଳ। ବହୁ ଦୁଃସ୍ୱପ୍ନ ଓ ଅଭିମାନର ଲାଲ ଉପତ୍ୟକା ପାର ହୋଇ ତୁମ ହାତ ଧରି ଚାଲି ଆସିଲି ଏତେ ବାଟ। ଶୋଷରେ ଆତୁର ହୋଇ ତୁମେ ଛିଡ଼ା ହେଲ ଝରଣାଠାରୁ ମାତ୍ର ଅଳ୍ପ ଦୂରରେ। ମୋତେ ପଠାଇଦେଲ ଧୂଳି ଧୂଆଁର ଗହଳିକୁ। ତୃଷ୍ଣା ନିବାରଣର ଉନ୍ମାଦନାରେ ମୁଁ ଗଲି ଯେ ହେଲି ନିରୁଦ୍ଦିଷ୍ଟ କାହିଁ କେତେ ବର୍ଷ। ଫେରି ଚାହିଁଲା ବେଳକୁ ଶୁଖିଯାଇଛି ଝରଣା। ଅରାଏ ବାଲିରେ ପୋତି ହୋଇ ଯାଇଥିବା ସବୁଜ ବିସ୍ମୟ ହୋଇ ତମେ ଡାକୁଛ ଅଦୃଶ୍ୟରେ। ଦୀର୍ଘଶ୍ୱାସ ଓ ପରାଜୟର ସମୁଜ୍ଜ୍ୱଳ ଶୂନ୍ୟତାରେ ମାୟାବିନୀ କବିତାମାନେ ଆସନ୍ତି ଓ ମୋର ପିଠି ଥାପୁଡ଼ାଇ ବୁଝାନ୍ତି ସ୍ମୃତିର ମୂଲ୍ୟହୀନତା, ଅଜସ୍ର ଯୁକ୍ତିର ନିରନ୍ତର ଶଠତା, ଜୀବନର ତଥାକଥିତ ଅର୍ଥହୀନ କେତେ ନା କେତେ ଅଶ୍ଳୀଳ ଉତ୍କଣ୍ଠା। ତୁମେ ତ କହିଥିଲ ଆମର ଦୂରତା ନାହିଁ କେତେବେଳେ। ଦେହ ପାଖେ ଛାଇ ପରି ଆମର ଏ ଚୁମ୍ବନ, ମୁଁ କାଳେ ତୁମ ଛାତିର ସ୍ପନ୍ଦନ, ତୁମର କ୍ଷତ, ପୁଣି ତୁମର କୃତିତ୍ୱ। ମୁଁ ଏବେ ସେଇ ସବୁଜ ବିସ୍ମୟ ପାଖରେ ଭୋଗୁଛି ସନ୍ନ୍ୟାସ। ତୁମେ ରହ ବିସ୍ମୟଠୁ ଆହୁରି ସୁଦୂରେ, ମୋତେ ମିଳୁ ସ୍ୱପ୍ନ ଅଧିବାସ। ତୁମେ ରୁହ ବିସ୍ମୟଠୁ ଆହୁରି ସୁଦୂରେ, ମୋତେ ମିଳୁ ସ୍ୱପ୍ନ ଅଧିବାସ।